नमस्कार, जय श्री जगन्नाथ। तो आज आम बाहर पुरी प्रभु श्री जगन्नाथंकर डोरी लगी आज आम बाहरुचु पुरी। तो ये आम भुवनेश्वर हो सारूँ सका 6टारे ही अनुगुल बाहरी गलु टिके लेट हो गला आहरी जल्दी बाहर थिला। से जहाँ भी हो प्रभु जगन्नाथंकर कृपारू आज जमा भी खरा नहीं, पूरा मेघुआ मेघुआ करिछि। प्रभुंकर आशीर्वाद अच्छी। प्रभु चाहूँगी मो पाखक आसिक बहुत भलसे दर्शन करके जातु। तो चलतु आज भिडियोटी को मुझे स्टार्ट करुच्ची। आपण मैंने प्लीज फास्ट टू लास्ट देखिए। तो ये मुझे बाटमंगला पाखे पहुँची गली। बाटमंगला पाखे दीप लगे जीवा माँ को दर्शन करवा। कथार अच्छी माँ पाखक पहुँचला ही जय जगन्नाथ डाकिदेले प्रभु शुणवे। तो बाटमंगला माँ दर्शन कर सारापर आम पुरी बाहर। आपण मैंने भी दर्शन करूँ। आपण मानक देखई दूची। तो अब आम पुरी पाखापाखि पूरा आप तो जानी सारी पूरा हो गले। जय जगन्नाथ देखी दिंतु। तो ये आम पार्किंग को आस सारी ये आम गाड़ी रखिकी आम मंदिर बाहरी जाऊ। एमती क्या मुँह कर स्माइल। गाड़ी पार्किंग कर सारापर आम दर्शन करने जाऊँ। तो आपण मैंने मो से वीडियो रुहतु आ देखूँ। जेहतु मंदिर भितर को तो फोन नहीं हेनी बाहर बाहर आपको देखी। ये सब रथ काठ रखाही। जेहेतु रथ यात्रा अल्प दिन रहा से सब रथ प्रस्तुति चली। तो ये आम देखूँ मंदिर पाखापाखि हो सारूँ। तो महाबाहु देखागले पतित पावन महाबाहु दर्शन करनी आपण मैंने। एवं आम भितर को जावा। टाइम हो सारा 12:30 पाखापाखि होगा। एबे फूल तुलसी नहीं ठाकुर जावा। तो आज मंदिर बहुत भीड़ थिला कहीं आज संडे अच्छी पुणी माने मल मास चलची ना। आपण मैंने तो जानी थे मल मसरे प्रभुंकर दर्शन कले बहुत बढ़िया। तो भाग्य थिले ही आज माने मल मसरे भगवान दर्शन मिली थाए। तो आम मैंने तो आसीचु। चलतु एबे तो हो गला 12:40 पाखापाखि। तापर केतटा बाजुची दर्शन सरलापर आपन कहबी। तो आम ए मंदिर बाहरी जाइए। एवं टाइम है 6:15-20 माने भगवान महाप्रभु जगन्नाथंकर बहुत बढ़िया दर्शन है आज।
ଏବେ 6ଟା 15 20 ହେଲା ଆମେ ବାହାରକୁ ବାହାରିଲୁ। ଦେଖନ୍ତୁ ଫଟୋ ଫଟୋ ଟିକେ ଉଠାଉଛୁ। ଉଠାଇ ସାରିଲା ପରେ ତାପରେ ଆମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଜଗନ୍ନାଥଙ୍କର ସିଂହଦ୍ୱାର ପାଖକୁ ଆମେ ଏବେ ଆସିଯାଇଛୁ। ତ ଆପଣ ଏଇଠୁ ଟିକେ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। କିନ୍ତୁ ମାନେ ଆପଣମାନେ ବିଶ୍ୱାସ କରିବେନି, ଆମେ 1:40 ହେଇଯାଇଥିଲା ଲାଇନ୍ରେ ଯେତେବେଳେ ଠିଆ ହେଲୁ। ତ 1:40ରୁ ଲାଇନ୍ରେ ଠିଆ ହେଲୁ, 6ଟା 15 20 ହେଲା ଆମେ ମନ୍ଦିରରୁ ବାହାରିଲୁ। ଆପଣମାନେ ଭାବନ୍ତୁ ଏତେ ସମୟ ଠିଆ ହେଲା ପରେ ବି ଆମକୁ କିଛି ବି କଷ୍ଟ ହେଲାନି, କାହିଁକିନା ଖରା କିଛି ବି ନଥିଲା, ଗରମ ଲାଗୁନଥିଲା। ଆଉ ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ପ୍ରଭୁ ଆଜି ଭଲରେ ଭଲରେ ଦର୍ଶନ ବି ଆମକୁ ଦେଇଦେଲେ। ମାନେ ମୁଁ ଏତେ ଥର ପୁରୀ ଆସିଛି କିନ୍ତୁ ଏତେ ପ୍ରଭୁଙ୍କର ଏତେ ପାଖରୁ ଦର୍ଶନ କେବେ କରିନଥିଲି। ମାନେ ଆଜି ବହୁତ ବଢ଼ିଆ ଦର୍ଶନ। ଆପଣମାନେ ତ ଜାଣିଥିବେ ମଳ ମାସ ଚାଲିଛି, ତ ମଳ ମାସରେ ଠାକୁରଙ୍କୁ ଦର୍ଶନ କରିବା କେତେ ଯେ ପୁଣ୍ୟ କ'ଣ କହିବେ, ଆପଣମାନେ ତ ଜାଣିଥିବେ। ତ ଏଇ ମାସରେ ଭାଗ୍ୟରେ ଥିଲେ ହିଁ ଏଇ ମାସରେ ଦର୍ଶନ ମିଳେ। ପ୍ରଭୁ ଆଜି ଆମକୁ ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି, ତାଙ୍କରି ଆଶୀର୍ବାଦରୁ ଭଲରେ ଭଲରେ ସବୁ ହେଇଗଲା। ଟିକେ ତ ଟାଇମ୍ ଲାଗିଲା କିନ୍ତୁ କିଛି ବି କଷ୍ଟ ହେଲାନି, ଭଗବାନଙ୍କ କୃପାରୁ ସବୁ ଭଲସେ ହେଇଗଲା। ମାନେ ଦର୍ଶନ ପ୍ରଭୁଙ୍କର ହେଇଗଲା। 3 ଠାକୁରଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଲକ୍ଷ୍ମୀ ମନ୍ଦିର ବାକି ସବୁ ମନ୍ଦିର ଯେତେ ସବୁ ଦର୍ଶନ କରିସାରିଲା ପରେ ଆମେ ଆନନ୍ଦ ବଜାର ଗଲୁ। ଆନନ୍ଦ ବଜାରରେ ଆମେ ପ୍ରସାଦ ସେବନ କରିସାରିଲା ପରେ ଆମେ ବାହାରକୁ ବାହାରିଲୁ। 6ଟା 15 20 ବେଳକୁ ବାହାରକୁ ବାହାରିଲୁ। ଏବେ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେବି ଘରକୁ, କାହିଁକିନା ଘରେ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଥିଲେ ସେ ବଳଭଦ୍ରଙ୍କ ଫଟୋ ଟିକେ ଖରାପ ହେଇଯାଇଛନ୍ତି ହାତ ପାଖରୁ, ସେଥିପାଇଁ ତାଙ୍କୁ ବିସର୍ଜନ କରିବି। ଆଉ ନୂଆ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ବସେଇବି ଘରେ। ତ ଏଇଭଳି ଥିଲା ଆଜିର ଦର୍ଶନ। ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇଲି। ତ ସେଇ ପାଖରେ ଟଙ୍କ ତୋରାଣି ଦିଆହେଉଥିଲା, ଟଙ୍କ ତୋରାଣି ଆଣିକି ଆମେ ପିଇଲୁ। ତ ଏବେ ଆମେ ପାର୍କିଂ ଯାଇ ରିକ୍ସାରେ ଯାଉଛୁ। ପୁଅ ତ ପୁରା ରିକ୍ସାରେ ବସିକି ଖୁସି, କାହିଁକିନା ସେ ଆଗରୁ ଯେତେବେଳେ ବସିଥିଲା ଛୋଟ ଥିଲା, ତାର ମନେ ନାହିଁ। ଏବେ ତାକୁ ନୂଆ ନୂଆ ଲାଗୁଛି ରିକ୍ସାରେ ବସିକିରି। ସେ ଯାହା ବି ହଉ, ରାତି ଟାଇମ୍ ହେଇଗଲାଣି, ଏବେ 7ଟା ବାଜିଗଲାଣି। ତ ଆମକୁ ଆଜି ଅନୁଗୁଳ ଫେରିବାର ଅଛି, କାହିଁକିନା ହଜବେଣ୍ଡଙ୍କର କାମ ଅଛି। ତ ସେମିତି ତ କେବେ ହେଇନି, ମାନେ ପୁରୀ ଆସିକି ଆମେ ସେଇଦିନ କେବେ ବି ଫେରିନୁ। ଯାହାହେଲେ ତ 1-2 ଦିନ ରହୁ, କିନ୍ତୁ ଆଜି ଆମକୁ ଯେହେତୁ ତାଙ୍କର କାମ ଅଛି ସେଥିପାଇଁ ଯିବା ପାଇଁ ପଡ଼ିବ। ଆଉ ଯାହା ହଉ ଠାକୁରଙ୍କର ଡୋରି ଲାଗିଲା, ଆମେ ଆଜି ଆସିଲୁ। ଆଉ ବହୁତ ବଢ଼ିଆ ସେ ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇଲି, ଆପଣମାନେ ଦେଖିଲେ। ଆଉ କ'ଣ କହିବି, ଆଉ ଏବେ ଫେରୁଛୁ ଘରକୁ। ଆଉ ମାନେ ପାର୍କିଂ ଯାଏଁ ଯାଉଛୁ, ସେଠୁ ଯାଇକିରି ଯିବୁ ଘରକୁ। ତ ଏବେ ପୁରୀ ଆସିବା ଆଉ ପୁଣି ପୁରୀର ମିଠା ନ ଖାଇବା, ଏଇଟା କ'ଣ କେବେ ହେଲାଣି କି? ତ ଏଇଠି ଟିକେ ମିଠା ଖାଇ ଦେଇକିରି ଆମେ ଘରକୁ ଫେରିବୁ। ତ ଆପଣମାନଙ୍କୁ ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି, ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ମୋର ଭିଡ଼ିଓଟି ଆଜିର ପୁରୀର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ଏବେ ବାହାରୁଛୁ ଘରକୁ। ଏଠି ପିପିଲି ପାଖରେ ଟିକେ ରହିକି ଫଟୋ ଉଠେଇକି ଆମେ ଯାଉଛୁ ଘରକୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।